डियर फ्रेंड्स, ଏଇ କିଛି ଦିନ ତଳେ ମୁଁ ଜଣେ ମୋର ବନ୍ଧୁଙ୍କ ଘରକୁ ଯାଇଥିଲି। ଯିଏ ମୋର ଭଲ ବନ୍ଧୁ ଥିଲେ, ତ ସିଏ ବି ଜଣେ ଦୁଇ ଭାଇ ଥିଲେ। ମୋ ବନ୍ଧୁ ବଡ଼ ଭାଇ ଆଉ ତାଙ୍କ ସାନ ଭାଇ। ତ ସେ ଦୁଇ ଭାଇ ବହୁତ ଭଲରେ ଚଳୁଥିଲେ। ମୁଁ ବି ଦେଖିଛି ତାଙ୍କ ଘର ସହିତ ମୋର ସାମରସ୍ୟ ଭଲ। ମୁଁ ଯାଏ ତାଙ୍କ ଘରେ ବସା ଉଠା ଖାଇବା ପିଇବା ସବୁ କରି ଆସେ। ପ୍ରାୟ ସମୟ ତାଙ୍କ ଘରକୁ ଯାଏ। ତ ଏବେ ପ୍ରାୟ ଟିକେ କାମ ବ୍ୟସ୍ତ ଭିତରେ ମୁଁ ତାଙ୍କ ଘରକୁ ଯାଇନଥିଲି, ବର୍ଷେ ପାଖାପାଖି ଯାଇନଥିଲି। ତ ଏଇ 4-5 ଦିନ ତଳେ ଯାଇଥିଲି ମନ୍ଦିର କାମରେ ତାଙ୍କ ଘରକୁ ପତ୍ରିକା ଦେବା ପାଇଁ, ରତ୍ନମନ୍ଦିରକୁ ଆସିବା ପାଇଁ ତାଙ୍କୁ ଯାଇଥିଲି ପତ୍ରିକା ଦେବା ପାଇଁ। ତ ମୁଁ ଯାଇ ତାଙ୍କ ଘରେ ପହଞ୍ଚେ ତ ତାଙ୍କ ଘରେ ଗୋଟିଏ ଥିଲା, କିନ୍ତୁ ସେ ଘର ମଝିରେ ଗୋଟେ ଇଟା ବାଡ଼ା ଦିଆହେଇଛି। ମୁଁ ଦେଖିକି ମୋତେ ବହୁତ କଷ୍ଟ ହେଲା। ତାଙ୍କୁ ପଚାରିଲି ଏସବୁ କ'ଣ ହେଇଛି। ନା ଆମେ ଦୁଇ ଭାଇ ଅଲଗା ହେଇଯାଇଛୁ, ମାନେ ଭିନ୍ନେ। ତ ଜାଣିଛନ୍ତି ମୋତେ ଏସବୁ ଲାଇକ୍ ନୁହେଁ। ଆଗରୁ କିଛି ଭିଡ଼ିଓ ପକାଇଥିଲି ଏ ବିଷୟରେ, ବହୁତ କଷ୍ଟ ଦେଲା। ତାଙ୍କୁ ବୁଝେଇଲି ଥରେ, ସେଇଠି ବସି ତାଙ୍କୁ ବୁଝେଇଲି 10-15 ମିନିଟ୍ ବସିଲି, ବୁଝେଇଲି ବିଷୟରେ ସବୁ। ଭିନ୍ନ ହେବାର କାରଣ କ'ଣ, କାହିଁକି ଆପଣ ଭିନ୍ନ ହେଲେ? ତ ସିଏ କହିଲା ସେ ଭାଇ ଭଲ ନୁହଁ, ସେ ନୁହଁ, ଏ ନୁହଁ, ସେ ମୋତେ ଏହା କହିଲା, ତା କହିଲା। ନାନାଦି ପ୍ରକାରେ ମୋ ବନ୍ଧୁ ତା ସାନ ଭାଇନା ଅଭିଯୋଗ କଲେ। ପ୍ରତିଟି ଅଭିଯୋଗ ମୁଁ ଖଣ୍ଡନ କଲି। ମୁଁ କହିଲି ସବୁ ଭୁଲ କଥା, ମିଛ କଥା। ଯଦି ସାନ ଭାଇ ହିସାବରେ ତୁମେ ବଡ଼ ଭାଇ, ତୁମକୁ ସେ କିଛି କହିଦେଇଛି କିମ୍ବା କିଛି ମାନ ଅଭିମାନ ଅଛି, ତା ମାନେ ନୁହେଁ ଭାଇଠୁ ଅଲଗା ହେଇଯିବା। ବହୁ କଷ୍ଟ କଥା ଭାଇ। ଭାଇଠୁ ଅଲଗା କାହିଁକି ହେବେ? ମୁଁ ବହୁତ ବାର କହିଛି, ଭାଇ କେବେ ଚାହେଁ ନା ଭାଇଠାରୁ ଅଲଗା ହେବା ପାଇଁ। ଯେଉଁ ଘରକୁ ଆସନ୍ତି ପର ଝିଅ ଆମମାନଙ୍କ ସ୍ତ୍ରୀ ହୁଅନ୍ତି, ସେମାନେ ହିଁ ଘରକୁ ଅଲଗା କରନ୍ତି। କାରଣ ଚିନ୍ତା କରନ୍ତୁ, ଆମେ 30-35 ବର୍ଷ କାଳ ସେଇ ଭାଇ ସାଙ୍ଗେ ରହୁଥିଲେ, ତା ସାଙ୍ଗେ ଖେଳୁଥିଲେ, ଖାଉଥିଲେ, ବୁଲୁଥିଲେ, ସବୁକିଛି କରୁଥିଲେ। ସେଇ ସାନ ଭାଇ ଦିନ ଅଳି ଝଟି କରୁଥିଲା, ଆମେ ସମ୍ଭାଳୁଥିଲେ କି ତାକୁ ବୁଝାଉଥିଲେ କିମ୍ବା ସେ କ'ଣ ଦେଉଥିଲେ। ଯଦି ସେ କିଛି ରାଗରେ ରୁଷାରେ ମୁଁ କହିଦିଏ, 2-4 ଦିନ ମନ ଅଭିମାନ ରହେ, ତାପରେ ଭାଇ ଖୋଜୁଥିଲେ। ତ ଏବେ କାହିଁ ନ ହେବ? ପର ଝିଅ ଲାଗି ଆମେ ଆମ ଭାଇ କାହିଁ ଛାଡ଼ିବା? କହିଛି ନା ଭାଇ, ସାଥିରେ ଯଦି ଭାଇ ଥିବ ନା, ଦୁନିଆରେ କେଉଁ ବି ଶକ୍ତି ନାହିଁ ଆପଣଙ୍କୁ ହରେଇ ଦେବା ପାଇଁ। ତେଣୁ ଗୋଟେ ଓଡ଼ିଆ ଢଗରେ ଅଛି, ଗୋଟେ ଥିବ ଗାଈ ପାଖେ ଥିବ ଭାଇ। ଯଦି ଭାଇ ଅଛି ପାଖରେ ନା, ଦୁନିଆରେ ଯେକୌଣସି ଶକ୍ତି ଆସୁନା, ତୁମେ ନିଶ୍ଚୟ ଜିତିଯିବ। 100% ସିଓର ମୁଁ କହୁଛି ଆପଣଙ୍କୁ। କେଉଁ ଶକ୍ତି ନା ଆପଣ ହରେଇ ଦେବା ପାଇଁ। ତେଣୁ ଭାଇଠୁ କେବେ ଅଲଗା ହୁଅନ୍ତୁନି। ଭାଇଠୁ ଅଲଗା ହେବା ପାଇଁ କେବଳ ଘରକୁ ସ୍ତ୍ରୀ ଆସିଲେ ହିଁ ଭାଇକି ସାଥିରେ ଅଲଗା କରେ। ଚିନ୍ତା କଲେ, ଯେଉଁ ଭାଇ ଦିନେ ସାଙ୍ଗରେ ଖାଉଥିଲା, ସେ ଭାଇ ଆଜି ଗୋଟେ ଇଟା ପାଚେରୀ କରି ଆରପଟେ ସିଏ ଖାଉଛି, ଏପଟେ ଇଏ ଖାଉଛି। ସେଠି ସିଏ ଗୋଟେ ରୋଷେଇ କରୁଛି, ଏଠି ଇଏ ଗୋଟେ ରୋଷେଇ କରୁଛି। ସେଇ ଗୋଟିଏ ରୋଷେଇ ହୁଏ, ଗୋଟିଏ ଥାଳିରେ ଖାଉଥିଲେ, ଆଜି 2ଟା ଥାଳି ହେଇଗଲା, ଅଲଗା ହେଇଗଲା। ଆପଣ ଯଦି ଚିକେନ୍ ଭାତ ଖାଇଲେ ନା, ସେ ଭାଇ ଏପଟେ ଶାଗ ଭାତ ଖାଉଥିବ। ଆପଣଙ୍କୁ କେମିତି ଲାଗିବ? ଭଲ ଲାଗିବ ନା? ଇମ୍ପସିବୁଲ୍, କେବେ ଭଲ ଲାଗିବନି। ଆରେ ଯଦି ମୁଁ ଚିକେନ୍ ଭାତ ଖାଇଲି, ମୋ ଭାଇ କେମିତି ଶାଗ ଖାଇବ? ଅସମ୍ଭବ କଥା ନୁହେଁ। କିନ୍ତୁ ଯେଉଁ ଝିଅମାନଙ୍କୁ ଆମେ ସ୍ତ୍ରୀ କରି ଆଣୁଛେ, ତାଙ୍କୁ କିଛି ଅସମ୍ଭବ ଲାଗିବନି, ତାଙ୍କୁ ସମ୍ଭବ। କାରଣ ସିଏ ଆମ ମାଆର ଛୁଆ ନୁହେଁ। ଆମେ ଗୋଟିଏ ମା ପେଟରୁ 2 ଭାଇ ଜନ୍ମ ହୋଇଥିଲେ, କିନ୍ତୁ ସିଏ କ'ଣ ହେଲେ? 2ଟି ସ୍ତ୍ରୀ ଆସିଲେ, ଅଲଗା 2ଟି ମାଆରୁ ଆସିଲେ। ନା ଆମ ବ୍ଲଡ଼ର, ନା ସେ ଆମ ମାଆର। ତେଣୁ ସେମାନେ ସଦାବେଳେ ଚାହିଁବେ ଆମେ ଭଲ ଖାଇବୁ, ଭଲ ଲଗେଇବୁ, ଭଲ ପିନ୍ଧିବୁ, ଭଲ ରହିବୁ, ଆମ ପିଲାମାନେ ଭଲ ଖାଇବେ। ଭୁଲ କଥା। ଆମ ପିଲା ତା ପିଲା କ'ଣ? ଉଭୟ ପିଲାଙ୍କୁ ନିଜସ୍ୱ କରନ୍ତୁ ନା, ତାଙ୍କୁ ଫିଲିଙ୍ଗସ୍ ଆଣନ୍ତୁନି। ଯେଉଁ ପିଲାମାନେ ଆମର ଜନ୍ମ ହେଉଛନ୍ତି ନା, ତାଙ୍କୁ ଫିଲିଙ୍ଗସ୍ ଦିଅନ୍ତୁନି। ବାପା, ବଡ଼ ବାପା, ଦାଦା, ଖୁଡ଼ି ଏସବୁ ଫିଲିଙ୍ଗସ୍ ଦିଅନ୍ତୁନି। ଏସବୁ ଫିଲିଙ୍ଗସ୍ ଦେଲେ ତାଙ୍କର ଆମର ନିଶ୍ଚିତ ଆସିବ। ତାଙ୍କର ଘରେ ଖାଇଥିଲି, ଆଙ୍କ ଘରେ ଖାଇଥିଲି, ବାବା ଘରେ ଖାଇଥିଲି, ବଡ଼ ବାବା ଘରେ ଖାଇଥିଲି, ଏସବୁ ଫିଲିଙ୍ଗ ଦିଅନ୍ତୁନି। ଗୋଟିଏ ଘର, ସେ ଯେଉଁ ଛୁଆ ଜନ୍ମ ହୋଇଛି ନା, ସିଏ ବି ଆମ ବ୍ଲଡ଼ର, ସେଇ ଗୋଟିଏ ରକ୍ତ। ଆମେ ଯେଉଁ ମା ଜନ୍ମ ହୋଇଥିଲେ, ଆମେ ଆମ ଛୁଆ ଜନ୍ମ କଲେ। ଅବଶ୍ୟ ତା ମା ଚେଞ୍ଜ ହେଇପାରେ, ଆମର ବ୍ଲଡ଼ ତା ଦେହରେ ବହୁଛି ନା।
କେବେ ସେ ଅଲଗା ହେବନି। କେବେ ଫିଲିଙ୍ଗସ୍ ଦେଲେ ଅଟୋମେଟିକ୍ ପିଲା ଚେଞ୍ଜେସ୍ ହେବେ। ଫିଲିଙ୍ଗସ୍ କାହାକୁ ଦିଅନ୍ତୁନି। ମୁଁ ଆପଣମାନେ ରିକ୍ୱେଷ୍ଟ କରୁଛି, ଯାହା କରିବି ସମସ୍ତେ ଘରେ ଛୁଆ ପିଲା ନିଶ୍ଚୟ ଥିବେ, ଫିଲିଙ୍ଗସ୍ କାହାକୁ ଦିଅନ୍ତୁନି। ତାଙ୍କ ଘର ଦାଦାର ଖୁଡ଼ିର ଆମ ଘର ଦେଖନ୍ତୁ ନା, ଥରେ ଫ୍ୟାମିଲି ଗଢ଼ନ୍ତୁ, ସୁନାର ଫ୍ୟାମିଲି ହେବ, କେବେ ଭାଙ୍ଗିବନି ଫ୍ୟାମିଲି। ଥ୍ୟାଙ୍କ ୟୁ, ଗୁଡ଼୍ ନାଇଟ୍।